ଯଦି ଆପଣ କାହାକୁ ବହୁତ ଅଧିକା ପସନ୍ଦ କରୁଛନ୍ତି ଆଉ ବଦଳରେ ସିଏ ଆପଣଙ୍କର କଲ୍ ମେସେଜ୍ର ରିପ୍ଲାଇ ଦେଉନାହାନ୍ତି ବା ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର କ୍ରସ୍ ହୁଅନ୍ତୁ ନା କାହିଁକି ଯାହା ପାଇଁ ଆପଣ ମରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ୁନି। ଯଦି ଆପଣ ଚାହୁଁଛନ୍ତି କି ଆପଣ ଯେମିତି ତାଙ୍କୁ ଅଧିକ ଭଲ ପାଉଛନ୍ତି, ଅଧିକା ଲଭ୍ କରୁଛନ୍ତି, ଅଧିକା ମିସ୍ କରୁଛନ୍ତି, ଅଧିକା ତାଙ୍କର କେୟାର କରୁଛନ୍ତି, ସେ ବି ଆପଣଙ୍କର କେୟାର କରନ୍ତୁ। ତ ମୁଁ ଯେଉଁ ଟିପ୍ସ ଗୁଡ଼ିକୁ କହିବି ସେଇ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, 100% ଗ୍ୟାରେଣ୍ଟି ଆପଣଙ୍କୁ ସେ ଦିନ ରାତି ମିସ୍ କରିବେ, ଆପଣଙ୍କୁ ସେ ମନେ ପକାଇବେ ଦିନ ରାତି, ଆପଣଙ୍କୁ ବି ସେ ବହୁତ ଅଧିକା ଭଲ ପାଇବେ। ଆପଣ ଯେମିତି ତାଙ୍କୁ ଲଭ୍ କରୁଛନ୍ତି ନା ସେ ବି ଆପଣଙ୍କୁ ସେମିତି ବହୁତ ଅଧିକା ଲଭ୍ କରିବେ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିନିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସନ୍ତୁ ବନ୍ଧୁମାନେ ଭିଡ଼ିଓକୁ ଆରମ୍ଭ କରିବା। ଆସନ୍ତୁ ଏବେ ଜାଣିବା ପ୍ରଥମ ଟିପ୍ସ ବିଷୟରେ। ପ୍ରଥମ ଟିପ୍ସ ହେଉଛି କି ସବୁଠାରୁ ପ୍ରଥମେ ତ ଆପଣ ତାଙ୍କୁ ଆଇ ମିସ୍ ୟୁ, ଆଇ ଲଭ୍ ୟୁ, ମୁଁ ତୁମ ବିନା ବଞ୍ଚିପାରିବିନି ଏହିସବୁ କହିବା ନା ବନ୍ଦ କରିଦିଅନ୍ତୁ। ଯଦି ଆପଣ ସବୁବେଳେ ଏମିତି ତାଙ୍କୁ କହିବେ ନା ସେ ଆପଣଙ୍କର ମୂଲ୍ୟ ବୁଝିପାରିବେନି। ତ ସେକେଣ୍ଡ ଟିପ୍ସ ହେଉଛି କି ଆପଣ ନିଜକୁ ପ୍ରଥମ ପ୍ରାୟୋରିଟି ଦିଅନ୍ତୁ ଆଉ ତାଙ୍କୁ ସେକେଣ୍ଡ ପ୍ରାୟୋରିଟି ଦିଅନ୍ତୁ। ଏମିତି ବହୁତ ଲଭର୍ ଥାଆନ୍ତି ଯିଏ ତାଙ୍କର ଗାର୍ଲଫ୍ରେଣ୍ଡକୁ ବା ଏମିତି ବହୁତ ଅଛନ୍ତି ଯିଏ ତାଙ୍କର ବୟଫ୍ରେଣ୍ଡକୁ ପ୍ରଥମ ପ୍ରାୟୋରିଟି ଦିଅନ୍ତି। ଏମିତି କରିବା ଆପଣ ବନ୍ଦ କରନ୍ତୁ। ସିଏ କ'ଣ କରିଥାନ୍ତି ନା ନିଜେ ମନେକର କୌଣସି ମୋବାଇଲ, ନିଜେ ପୁରୁଣା ମୋବାଇଲ ଧରିବେ କିନ୍ତୁ ନିଜର ଗାର୍ଲଫ୍ରେଣ୍ଡକୁ ନୂଆ ମୋବାଇଲ ଦେବେ, ଭଲେ ତାଙ୍କର ହୃଦୟକୁ ସେ ଭାଙ୍ଗିବାକୁ ଚାହାନ୍ତିନି, ତାଙ୍କୁ ସେ ପ୍ରଥମ ପ୍ରାୟୋରିଟି ଦିଅନ୍ତି। ଏହିସବୁ କରିବା ବନ୍ଦ କରିଦିଅନ୍ତୁ, ପ୍ରଥମେ ନିଜକୁ ପ୍ରଥମ ପ୍ରାୟୋରିଟି ଦିଅନ୍ତୁ। ଦ୍ୱିତୀୟ ଟିପ୍ସ ହେଉଛି କି ଆପଣଙ୍କୁ ସବୁବେଳେ ନିଜ ଆଡ଼ୁ କଲ୍ ମେସେଜ୍ କରିବା ବନ୍ଦ କରନ୍ତୁ। ତାଙ୍କୁ ବି ତ ଆପଣ ସୁଯୋଗ ଦିଅନ୍ତୁ ନା ଆପଣଙ୍କୁ ମିସ୍ କରିବା ପାଇଁ। ଆପଣ ସବୁବେଳେ କଲ୍ ମେସେଜ୍ କରନ୍ତୁ ନାହିଁ, ତାଙ୍କୁ ବି ସୁଯୋଗ ଦିଅନ୍ତୁ ଆପଣଙ୍କ ପାଖକୁ କଲ୍ ମେସେଜ୍ କରିବା ପାଇଁ। ଚତୁର୍ଥ ଟିପ୍ସ ହେଉଛି କି ଆପଣ ତାଙ୍କୁ ଦେଖାଅ କି ଆପଣ ତାଙ୍କ ବିନା ଖୁସିରେ ରହିପାରିବେ। ଆପଣ ଏଥିପାଇଁ ସୋସିଆଲ ମିଡ଼ିଆର ସାହାରା ନେଇପାରିବେ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ। ଆପଣ ଫ୍ରେଣ୍ଡସ୍ମାନଙ୍କ ସହ କୁଆଡ଼େ ପାର୍ଟି କରନ୍ତୁ ୟା କୁଆଡ଼େ ବୁଲିବାକୁ ଯାଆନ୍ତୁ, କୌଣସି ମସ୍ତି କରନ୍ତୁ, କିଛି ବି ଆପଣ ତାଙ୍କୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଷ୍ଟୋରିରେ ସେୟାର କରନ୍ତୁ। ଆପଣ ତାଙ୍କୁ ଏହା ଦେଖାଅ କି ଏମିତି ଦେଖାଇ ପାରିବେ କି ମୁଁ ଏମିତି ଖୁସିରେ ଅଛି, ତାମାନେ ତାଙ୍କ ବିନା ଆପଣ ବହୁତ ଖୁସିରେ ରହିପାରୁଛନ୍ତି, ଏହା ତାଙ୍କୁ ଦେଖାନ୍ତୁ। ପଞ୍ଚମ ଟିପ୍ସ ହେଉଛି କି ଆପଣ ନିଜ ବିଷୟରେ ସବୁକିଛି କେବେ ବି କହିଦିଅନ୍ତୁ ନାହିଁ, କିଛି ରହସ୍ୟମୟ ହୋଇକି ରୁହନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ବିଷୟରେ ଜାଣିବା ପାଇଁ ନା ଆପଣଙ୍କର ପାର୍ଟନର ଅଧିକା ଇଣ୍ଟରେଷ୍ଟ ହେବେ, ତ ଆପଣ ରହସ୍ୟମୟ ବନନ୍ତୁ। ଷଷ୍ଠ ଟିପ୍ସ ହେଉଛି କି ଆପଣ ନା କହିବା ଶିଖିଯାଆନ୍ତୁ। ଆପଣ ପ୍ରତ୍ୟେକ କଥାରେ ତାଙ୍କର ହଁରେ ହଁ କରନ୍ତୁ ନାହିଁ, ବେଳେବେଳେ ନା କରିବା ଶିଖିଯାଆନ୍ତୁ। ଅଧିକାଂଶ ଲଭରମାନେ କ'ଣ କରିଥାନ୍ତି ନା ଗାର୍ଲଫ୍ରେଣ୍ଡ କହିବ ମୋତେ ଏଇ ଟାଇମ୍ରେ କଲ୍ କର, ମାନେ ଆଜି ରାତି 2 ପର୍ଯ୍ୟନ୍ତ ମୋ ସହିତ କଥା ହୁଅ, ନିଦ ଲାଗୁଥିବ କିନ୍ତୁ ତାଙ୍କ ସହ ତାଙ୍କର ହୃଦୟ ଭାଙ୍ଗିବନି, ସେଥିପାଇଁ ତାଙ୍କ ସହିତ କଥା ହେବାକୁ ବାଧ୍ୟ ହୁଅନି। ଆପଣ ନା କରିବା ଶିଖନ୍ତୁ, ସବୁବେଳେ ତାଙ୍କ ହଁରେ ହଁ କରନ୍ତୁ ନାହିଁ, ତାଙ୍କର ସବୁ କଥାଙ୍କୁ ମାନନ୍ତୁ ନାହିଁ, ନା କରିବା ଶିଖିଯାଆନ୍ତୁ। ଯଦି ଆପଣମାନେ ଏହି ଟିପ୍ସ ଗୁଡ଼ିକୁ ଫଲୋ କରୁଛନ୍ତି ତ 100% ସିଓର ଆପଣଙ୍କର ପାର୍ଟନର
ଆପଣଙ୍କୁ 100% ମିସ୍ କରିବେ, ଦିନ ରାତି ମିସ୍ କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।